ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା, ଆପଣମାନେ ଦେଖୁଛନ୍ତି ପ୍ରତିମାସ୍ କିଚେନ୍। ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା କାଙ୍କଡ଼ ଭଜା। ପ୍ରଥମେ କଢ଼େଇରେ ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଛି ଆଉ 2ରୁ 3ଟି ଶୁଖିଲା ଲଙ୍କା ଆଉ କିଛି ପଞ୍ଚ ଫୁଟଣ ତାକୁ ପକାଇଲି। ତେଲଟି ଭଲ ଭାବରେ ଗରମ ହେଲା ପରେ ଏସବୁକୁ ପକାଇବା ଆଉ ଲଙ୍କାଟି ହେଇସାରିଲା ପରେ ଆମେ ସେଥିରେ ମୁଁ ଗୋଟେ ପିଆଜକୁ ପତଳା ପତଳା କରି କାଟିକି ରଖିଥିଲି, ପିଆଜକୁ ପକାଇଲି। ପିଆଜ ଖାଲି ହାଲକା ଆମେ ଚଟୁ ଲଗାଇଦେବା। ତାପରେ ସେଥିରେ ଆମେ କ'ଣ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆପଣଙ୍କ ଟେଷ୍ଟ ଅନୁଯାୟୀ, ଆପଣ ରାଗ ଯେତିକି ଖାଇବେ ସେଇ ଅନୁସାରେ ଆପଣ ଦେବେ। ଦେଖନ୍ତୁ, ତାପରେ ପୁଣି ଚଟୁ ଲଗାଇଦେଲି। ତା ଏବେ ଦେଖନ୍ତୁ, ମୁଁ କାଙ୍କଡ଼କୁ ଭଲ ଭାବରେ ଧୋଇକି ତାକୁ ଛଡ଼େଇକି ଏମିତି ପତଳା ପତଳା କରିକି କାଟିକି ରଖିଥିଲି। ଦେଖନ୍ତୁ, ଏବେ ତାକୁ ପକାଇ ଢାଳିଦେବା। ଏବେ ଦେଖନ୍ତୁ, ଏହିପରି ଆମେ ଚଟୁ ନାଡ଼ିବା ଆଉ ତାକୁ ଟେଷ୍ଟ ଅନୁଯାୟୀ ଲୁଣ ଦେବା। ତାପରେ ଏମିତି ମିକ୍ସ କରିଦେଇକି ଏବେ ଆମେ ଗୋଟେ ପ୍ଲେଟ୍କୁ ତାକୁ ଘୋଡ଼େଇ ଦେବା। ଏମିତି ଆପଣ ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 2ରୁ 3 ଥର ଏମିତି ପ୍ଲେଟ୍ ମାନେ ଘୋଡ଼େଇବା ଆଉ ବାହାର କରିବା। ଏହିପରି କରିସାରିଲା ପରେ କିଛି ସମୟ ଏମିତି ଆପଣଙ୍କୁ ଚଟୁରେ ନାଡ଼ିବା ପାଇଁ ପଡ଼ିବ। ତାହେଲେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କାଙ୍କଡ଼ ଭଜା। ଇଏ ବହୁତ ଜଲ୍ଦି ହେଇଥାଏ ଆଉ ବହୁତ ସୁଆଦିଆ ବି ହେଇଥାଏ। ଆପଣ ନିଶ୍ଚିତ ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ସତରେ କାଙ୍କଡ଼ ଭଜା ବହୁତ ଟେଷ୍ଟି ଲାଗିବ, ମାନେ ବହୁତ ଭଲ ଲାଗିବ। ଏହାକୁ ଆପଣ ଭାତ କିମ୍ବା ପଖାଳ ଭାତ ସହିତ ଏହାକୁ ଖାଇପାରିବେ ଆଉ ଏହାକୁ ବନେଇବା ବି ବହୁତ ସହଜ ଆଉ ବହୁତ ଜଲ୍ଦି ବି ହେଇଯାଇଥାଏ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କାଙ୍କଡ଼ ଭଜା। ଏବେ ତାକୁ ମୁଁ ବାହାର କରି ଆଣିନି। ଦେଖନ୍ତୁ, ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you for watching.